କରୋନା ଭାଇରସ ପରେ ଏବେ ମାଡ଼ି ଆସୁଛି ନୋରା ଭାଇରସ। କେରଳଠାରେ ଏହି ନୋରା ନାମକ ଏକ ଭାଇରସକୁ ଚିହ୍ନଟ କରାଯାଇଛି। ଏହି ଭାଇରସ କେରଳର ତିରୁଅନନ୍ତପୁରମ ଭିଜିମ ଜାମ ଅଞ୍ଚଳରେ ଦୁଇଜଣ ଶିଶୁଙ୍କଠାରେ ଚିହ୍ନଟ ହୋଇଛି। ଏନେଇ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଉଭୟ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଏନେଇ କେହି ଆତଙ୍କିତ ହେବା ଆବଶ୍ୟକ ନାହିଁ। ସ୍ଥାନୀୟ ଏକ ସ୍କୁଲର ପିଲାମାନେ ଫୁଡ୍ ପଏଜନିଂ ଏବଂ ଡାଇରିଆରେ ପଡ଼ିବାରୁ ସେମାନଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଭାଇରସ ନମୁନାର ପରୀକ୍ଷା ସମୟରେ ଏହି ଦୁଇ ଶିଶୁଙ୍କଠାରେ ନୋରା ଭାଇରସ ଥିବାର ସ୍ପଷ୍ଟ ହୋଇଛି। ଏହାପରେ କେରଳ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଭାଇରସ ଚିହ୍ନଟ ହୋଇଥିବା ଅଞ୍ଚଳରୁ ଅଧିକ ନମୁନା ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ଏହି ଭାଇରସକୁ ରୋକିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଥିବା ନେଇ ସୂଚନା ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ସାଇ ସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।